ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ବୁଧବାର ଦୁଇପହର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ବିଭିନ୍ନ ମହଲରୁ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଦ୍ରୌପଦୀଙ୍କୁ ମିଳିଲା ଜେଟ୍ ପ୍ଲସ୍ ସୁରକ୍ଷା ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ କଲେ ପୂଜାର୍ଚ୍ଚନା ମୁଁ ପିପୁଲସ୍ ଗଭର୍ଣ୍ଣର ଥିଲି ରବର୍ଟ ଷ୍ଟ୍ରାମ୍ପ ନୁହେଁ କହିଲେ ଦ୍ରୌପଦୀ ମୁର୍ମୁ ଜୁନ୍ ପଚିଶରେ ନାମାଙ୍କନ ଦାଖଲ କରିପାରନ୍ତି ଏନ୍ ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ନିର୍ବାଚନରେ ଯଶୱାନ୍ତଙ୍କ ମଧ୍ୟରେ ହେବ ଟକ୍କର ରୋମ୍ରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ତେଇଶ ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ୟେଲୋ ୱାର୍ଣ୍ଣିଂ ଜାରି ପାରାଦ୍ୱୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଲାଗିଛି ଯୁଦ୍ଧ ଜାହାଜ ରାଣା ସାରା ଭାରତରେ ସ୍ୱୀକୃତି ହରାଇଲେ ଶହେ ଏଗାର ଦଳ ଓଡ଼ିଶାରୁ କଟିଲେ ତିନି ରାଜନୈତିକ ଦଳ ଡେଙ୍ଗୁ ରୋକିବାକୁ ବିଏମ୍ସି କମିଶନରଙ୍କ ପ୍ରଥମ ପଦକ୍ଷେପ ଗୁରୁବାର ଓ ରବିବାର ଡ୍ରାଇ ଡେ ମହାରାଷ୍ଟ୍ରରେ ରାଜନୈତିକ ଝଡ଼ ସୁରତରୁ ଗୌହାଟୀ ଗଲେ ବିଦ୍ରୋହୀ ବିଧାୟକ ଶିବସେନାରେ ବିଦ୍ରୋହୀଙ୍କ ମଧ୍ୟରେ ଏମ୍ଭିଏର ମନ୍ଥନ ମୁଖ୍ୟମନ୍ତ୍ରୀ ଡକାଇଲେ ଉଚ୍ଚସ୍ତରୀୟ ବୈଠକ ମହାରାଷ୍ଟ୍ର ଅଯୋଧ୍ୟା ରାମ ମନ୍ଦିରର ପ୍ରଥମ ମହଲାରେ ଯିବାଆସିବା ପାଇଁ ଲାଗିବ ତେରଟି ଦ୍ୱାର ଆନନ୍ଦ ମହିନ୍ଦ୍ରାଙ୍କ ପରେ ଆଉ ଛଅଟି ଉଦ୍ୟୋଗ ଅଗ୍ନିବୀରୀଙ୍କ ପାଇଁ ଦ୍ୱାର ଖୋଲିଲେ ଏଣିକି ବରିଷ୍ଠ ନାଗରିକ ଭରିବେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ମିଳିବନି ଛାଡ଼ ଦେଶରେ ଆଜି ପୁଣି ବଢ଼ିଲା ସକ୍ରିୟ ସଂକ୍ରମଣ ଗତ ଚବିଶ ଘଣ୍ଟା ମଧ୍ୟରେ ବାର ହଜାର ଦୁଇଶହ ଅଣପଚାଶ ନୂଆ ଆକ୍ରାନ୍ତ ଚିହ୍ନଟ ତେର ମୃତ ଖସିଲା ଅଶୋଧିତ ତୈଳ ଦର ଦେଶରେ କମିବ ପେଟ୍ରୋଲ୍ ଓ ଡିଜେଲ ଦର ଆମାଜନ୍ରୁ ଶହେ କୋଟି ଗ୍ରାହକଙ୍କ ତଥ୍ୟ ଚୋରି ପାଠ ପଢ଼ିବାକୁ ପାକିସ୍ତାନ ଗଲେ ଚୀନ୍ ଅନୁମତିକୁ ଅପେକ୍ଷା କରୁଛନ୍ତି ଭାରତୀୟ ଛାତ୍ରଛାତ୍ରୀ ମଳଦ୍ୱାରରେ କରିହେବ ଶ୍ୱାସକ୍ରିୟା ମଣିଷକୁ ନେଇ ବୈଜ୍ଞାନିକମାନେ ଖୁବ୍ ଶୀଘ୍ର କରିବେ ପରୀକ୍ଷା ଭାରତ ବିପକ୍ଷ ଟେଷ୍ଟ ପୂର୍ବରୁ ଇଂଲଣ୍ଡକୁ ବଡ଼ ଝଟକା ଟିମ୍ରୁ ବାଦ୍ ପଡ଼ିପାରନ୍ତି ଅଧିନାୟକ ଷ୍ଟୋକ୍ସ